ବାଛୁରୀ। ବାପା ତମକୁ ଗୋଟେ କଥା କହିମି। କହୁନୁ କ କ କ କ କ କ କ ବାପା କ ହେବେ ଅଣ୍ଡା ଦେବେ ଅଣ୍ଡା ଦେବେ। ଛା ମୁଁ କଣ କୁକୁଡ଼ା ଅଣ୍ଡା ଦେମି? ଆମ ଦିଦି ବା କହୁଥିଲେ କୁକୁଡ଼ା ଅଣ୍ଡା ଦେବା ଆଗରୁ କ କ ହୁଏ। ଛାଡ ସେ କଥା, ତୁ କଣ କହିବାର ଥିଲା କହ। ବାପା ତମ ସାଙ୍ଗ କଣ ପଚାରୁଥିଲେ ତମ ଖଜୁରୀ କୋଳିରୁ ଖଜୁରୀ କଣ୍ଟା ବାହାରିଲା ନା? ସେ ଅଭଦ୍ର ଅଶିକ୍ଷିତ ଜାନୁଆର ବାପୁକୁ ଥଟ୍ଟା କରୁଛୁ, ବାପୁକୁ ଥଟ୍ଟା କରୁଛୁ। ଯା ସେପଟେ ବୁଲିକି ଆସିବୁ। ଗଲା ନା ସେ ବାଛୁରୀ ପୁଣି ଛାଣ୍ଡା ବସିଏ। ଫୁଲ ଫୁଲ ଶୁଣୁଛ ନା? ତମ ପୁଅକୁ ଦେଖନି ମତେ ଥଟ୍ଟା କରୁଛି, ବାପୁକୁ ଥଟ୍ଟା କରୁଛି। ପୁଣି କଣ ହେଲା? ଶାନ୍ତିରେ କିଛି କାମ କରିଦବନି ନା କଣ? ତମ ପୁଅ କଣ କହୁ ଜାଣିଛ? କହୁଛି ତମ କୁଳିରୁ କଣ୍ଟା ବାହାରିଲା ନା? ଦେଖି ଦଉଛୁ ଗୋଟେ ଛୁଆଟା ମତେ ଥଟ୍ଟା କରୁଛି, ତମକୁ ହସ ମାଡୁଛି।